ଆଜି ରୂପା ବାହାଘର ପରେ ମାମୁଁ ଘରକୁ ଫାଷ୍ଟ ଟାଇମ୍ ଆସିଛି ସେଇଥିପାଇଁ ଏତେ ସବୁ ବ୍ୟବସ୍ଥା ମାମୁଁ ବସୁଛନ୍ତି ଏଇଠି ଆଉ ମାଇଁ ସେଠି ଦଉଛନ୍ତି ଜୋଇଁ ପୁଅ ଏଠି ବସିଛନ୍ତି ହାଇ କହିଦିଅ ଏଇ ତ ଖିଆ ପିଆ ଚାଲିଛି ଏଠି ମଟନ ହେଇଛି ମଟନ ଝୋଳ ଚିକେନ କଷା ଏଇଟା ଗୋଟେ କଣ ଚିଲି କୋବି ହେଇଛି ପନିର ମସଲା ଡାଲି ଦହି ବାଇଗଣ ସାଲାଡ ପାମ୍ପଡ଼ ଲେମ୍ବୁ କଞ୍ଚା ଲଙ୍କା ଏଇ ତ ସବୁ ଆଇଟମ ସବୁ ଏଇ ତ ରହିଛି ସବୁ ଆମର ଏଠି ଖିଆ ପିଆ ହଉଛି ସେଠି ଅଜା ଖାଉଛନ୍ତି ଆଉ ସେଠି ଆମର 3 ଜଣ ଅଛନ୍ତି ତାଙ୍କୁ ଦେଇନାହାନ୍ତି କିଛି ଦେବେ ଆଉ ନା ଦେବେ ଦେବେ ଅପେକ୍ଷା କର ଆମେ ଆରମ୍ଭ କଲୁ ଆଉ ହଁ ଚାଲୁ ଚାଲୁ କି ହସ ଯାଚୁନ ମୁଁ ମନା କରିବି ହଁ ଦିଅ ପଚାର ଲିପ ନବୁ ନା ଆଉ ହଁ ନା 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 ଥାଉ ନା ନା ଥାଉ ବହୁତ ହେଇଗଲାଣି ସରିନି ବା ଆମର ନା ନା ସେଇଠି ଦିଅ ଏ ରୋଷେଇ କିଏ କରୁଛନ୍ତି ସବୁ ସଇଲାଣି ଆମ ଛୁଆ ମାନେ ଖାଉଛନ୍ତି ସବୁ ସେଠି ଏଇ ଆଇଲେ ଆପଣ ରୋଷେଇ କରୁଛନ୍ତି ନା ଭଲ ରାନ୍ଧୁଛନ୍ତି ଆଉ ଏତେ ସବୁ ଯୋଉ ପ୍ରିପାରେସନ ହେଇଛି ଏଇ ମ୍ୟାଡାମ କରୁଛନ୍ତି ସବୁ ତୁଳା ରାଶି ନିର୍ଦ୍ୱନ୍ଦରେ ଜଇଁ ପୁଅ ଖାଉଛନ୍ତି ମାଡି ଚାଲ